শুনছ সকাল তো শ্রাদ্ধ সরিগলাଣି খাଇବା ବି ରେଡ଼ି ହେଇଗଲାଣି ଖାଇବା ବାଟି ଦେବି ଖାଇବ ଆଜି ଶ୍ରାଦ୍ଧରେ କ'ଣ ସବୁ ଆଇଟମ୍ ହେଇଛି? ଅରୁଆ ଭାତ ଘାଣ୍ଟ ତରକାରୀ ପାମ୍ପଡ଼ ଆଉ ଖଟା। ଆରେ ଶ୍ରାଦ୍ଧରେ କ୍ଷୀରିଟା ତ ମେନ୍, କ୍ଷୀରିଟା କରିଛ ନା କରିନ? ସକାଳୁ ଉଠି ମୁଁ କେତେ କାମ କଲିଣି, ଏପଟ ସେପଟ ହେଇକି ଏତେ କାମ କରୁଛି। କ୍ଷୀର ଥୁଆ ହେଇଛି, ଚାଉଳ ଥୁଆ ହେଇଛି, ନିଜେ କରିକି ଖାଇଯାଅ। चिरिंग चिरिंग निसाटा चढ़िला पूरा तिरिंग तिरिंग राती सा जमिला चिरिंग चिरिंग निसाटा चढ़िला पूरा तिरिंग तिरिंग राती सा जमिला କହିଲା ବୋଲି କ୍ଷୀରିଟା ବନେଇଲି, କେମିତି ହେଇଛି ଖାଇକି ମୋତେ କୁହ। राती सा जमिला चिरिंग चिरिंग ବଢ଼ିଆ ହେଇଛି।